କେନ୍ତା ଅଛ ସାଙ୍ଗ? ସମସ୍ତେ ଭଲ ଥିବ? ଚାଲ ଆଜିକା ଯିମା, ବିହା ଘରଟେ ଅଛେ ଆମର। ଘର ନୁ ହେଇଯିବା 50 କିଲୋମିଟର, ଇଟା ମଙ୍ଗସପୁର ନନ ସୁଡ଼ା କହେସନ୍। ଚାଲ ବିହା ଘର ପହଞ୍ଚିଲେ ଦେଖାମା, ରାତ ବିହା ହେ ରାତ ବର୍ତ୍ତି ଆଏ। ଚାଲ ସେ ବିହା ଘର ପହଞ୍ଚି ଗଲା, ଦେଖି ପକା ଦେ ଇଟା ରାତ ବର୍ତ୍ତି ଆଏ। ଆମେ ରାତି ଆଇଛୁ, ରାତ ବର୍ତ୍ତି ଆଏ, ଦେଖି ପକା ଦେ ଟୁକେଲ ଘର ଆଏ। ସେ ଗେଟ ଆଏ, ଦେଖି ପକ କେନ୍ତା ସଦସ୍ୟ ଆଇଛି, ଦେଖ କେନ୍ତା ନାଚ କେତେ କରିଛ, ଦେଖି ପକା ଦେ ଜାଗା ଦେ। ଖାନା ପିନା ଚାଲିଛି, ରନ୍ଧା ବୁଢ଼ା ଏଇଟା ରାତି ବର୍ତ୍ତିଆ। ଆଜକେ ରାତି ବର୍ତ୍ତିଆ ଆସମେ, ରାନ୍ଧନି ରାନ୍ଧୁଛନ୍। ଦେଖିବ ଆଜି ଦୁଇ ଦିନ ରାତି ଏଖେନ୍ ଖାଉଛନ୍, ଏଟା ଯେ କୁନୁ ଆଇଛନ୍, ବର ନାଇଛନ୍, ଖାନା ପିନା ଚାଲୁଛି। ଦେଖ ଆଦେ ଖାଉଛନ୍, ଦେଖିବ ଏଇଟା ଆମର ଫ୍ୟାମିଲି ଆ ପହିଲା ଷ୍ଟାର୍ଟ ହେଇଛେ ଖାଇବାର୍ ଲାଗି। ପଲେ ଆସିଲା, ଦେଖି ପକା ଦେ ଆମର 11 ବଜେ ଗଲା, ରାତି 11 ବଜେ ବର୍ଷା ପହଞ୍ଚିଛ, ଦେଖି ପକ ଦେଖି ପକା ଦେ। ଆଗେ ଟେଡ଼ା ଦେବେ ସେ ଦି ଭାବୁଛି, ଦେଖି ବର୍ଷା ଦେଖି ପକା ଦେ। ସୁନ୍ଦରୀ ସୁନ୍ଦରୀ ଜନେଇକି ଆଇଛନ୍, ଦେଖା ପଡ଼ିଗଲା ପ୍ରଦର୍ଶନ ହେତେ ଯିବା। ଆଉ ତାଙ୍କ ଡିଜେ ଗାଡ଼ି ଲାଗିଛେ ଗାଥି। ଦେଖିଲି
ଫିଲ୍ମ ଅଛି ଗାଡ଼ିଟି ବସେଇ ଦେବେ। गाड़ी स्टार्ट विदा हे आम टुकर घर विदाय हो जाए देख पका गाड़ी स्टार्ट लाइट स्टार्ट चल ला गाड़ी विदाय गाड़ी भागीदे विदा हो गला देख पका टुकर घर देख पकड़ लगे देख पकड़ा के कल काली बर्तिया थिला विदा है शुक्रवार दिन सकाल 7 बजे आज देखा बया बर्तिया विदाई ब्यागर आड़ी भी देखी ना फेनेस भी डेरी रहलू।